ଏ ଯେଉଁ ପୋଡ଼ପିଠା ଲାଗି ହୁଏତ ସତ୍ୟଲିପି କହେ ଇଏ କେବଳ ଜଗନ୍ନାଥଙ୍କୁ ଲାଗି ହେଉଥିଲା ବୋଲି, କିନ୍ତୁ ଏବେ ଏମାନେ ସମସ୍ତଙ୍କୁ ଲାଗି କରାଯାଉଛି, ବଳଭଦ୍ରଙ୍କୁ ବି ଲାଗି ହେଉଛି। ମା ସୁଭଦ୍ରାଙ୍କ ରଥ ଅଟକି ଯାଇଛି ମାଉସୀ ମା ଘର ପାଖରେ, ସେଇଠି ମଧ୍ୟ ମାଉସୀ ମାଙ୍କ ଘର ପାଖରେ ସୁଭଦ୍ରାଙ୍କୁ ବି ଲାଗି କରାଯାଉଛି। ଇଏ ପୋଡ଼ପିଠା କ୍ଷତ୍ରିୟ ବ୍ରାହ୍ମଣ ପରିବାର ତାକୁ ପ୍ରସ୍ତୁତ କରିଛନ୍ତି। ଇଏ ପିଠା ହେଉଛି ପୋଡ଼ପିଠା ବୋଲିକିରି ଆର ନାଁ ସିନା, କିନ୍ତୁ ଇଏ ପୋଡ଼ା ହେଇନି। ଇଏ ପିଠା ଯାହା ପୋଡ଼ା ହେଇକିରି ପ୍ରଭୁଙ୍କ ପାଖରେ କିଛି ଲାଗି ହୁଏନି। ଇଏ ପ୍ରଭୁଙ୍କ ପାଖରେ ଇଏ ଗୋଟିଏ ସର୍ବଧର୍ମ ମୂଳାଧାରର ସର୍ବଜୀବ ସ୍ୱରୂପର ସିଦ୍ଧିଦାତା ମୁକ୍ତିଦାତା ଭାବରେ ଇଏ ଅଧାଗଡ଼ା ଦିଅଙ୍କ ପାଖରେ, ଇଏ ଗୋଟିଏ ଭକ୍ତିର ନୈବେଦ୍ୟ ମାତ୍ର। ଏହାର ପ୍ରସ୍ତୁତି କେମିତି ହେଇଛି ନା, ଏହା ପ୍ରସ୍ତୁତି ହେଇଛି କ'ଣ ନା, ଏହା ପ୍ରସ୍ତୁତି କରିବାକୁ ଗଲାବେଳେ ଛେନା ଅଟା ଘିଅ ଛାଚି ବାଦାମ କିସମିସ ଆଉ ଅଳେଇଚ ଲବଙ୍ଗ ପଡ଼ିକିରି ଆକୁ ତିଆରି କରାହେଇଛି। କେମିତି ତିଆରି ହେଇଛି ପ୍ରଭୁ, ତୁମ ମୁଖମଣ୍ଡଳ ଦେଖାଯାଉଛି। ଯଦି ବି ତୁମ ମୁଖମଣ୍ଡଳ ଦେଖାଯାଉଛି ପ୍ରଭୁ, ସେ ମୁଖମଣ୍ଡଳ ଆଜି ଦେଖିଦେଲା ବେଳକୁ ତା ଭିତରେ ସବୁ ମିଶିଛି। ଆଜି ଭୟ ମିଶିଛି, ମାନ ଅଭିମାନ ମିଶିଛି, ଦାମ୍ପତ୍ୟ ଜୀବନର କଳହ କଥା ମନେ ପଡ଼ିଯାଉଛି, ସେପଟରେ ମନେ ପଡ଼ିଯାଉଛନ୍ତି ରାସସଙ୍ଗିଣୀମାନଙ୍କର କଥା। ଇଏ ସବୁକୁ ମିଶାମିଶି ହେଇ ଫେଣ୍ଟା ଫେଣ୍ଟି ଯେଉଁ ମୁହଁଟା, ସେ ମୁହଁଟା ଏମିତିକା ଆଜି ଦେଖାଯାଉଛି, ସତେ ଯେମିତି ଟିକିଏ ମ୍ଳାନ, ଟିକିଏ ମୌନ, ଆଉ ଟିକିଏ ପ୍ରଭୁଙ୍କର ଭକ୍ତର ଆଶୀର୍ବାଦ, ଭକ୍ତକୁ ଆଶୀର୍ବାଦ ପ୍ରଦାନ କରିବାକୁ ବା ଭକ୍ତକୁ ଅଭିବାଦନ କରିବା ପାଇଁ ଭକ୍ତ ତ ସଦାସର୍ବଦା ଡାକିଛି। ତମ ବଡ଼ଦାଣ୍ଡରେ ଛିଡ଼ା ହେଇକିରି ବଡ଼ ପାଟିରେ ଭକ୍ତ କହିଛି, ପ୍ରଭୁ ତୋ ମୋ ବିନା ତୋ ସ୍ଥିତି ନାହିଁ। ହସି ଦେଇକିରି ରଙ୍ଗା ଅଧରରେ ସେଦିନ ପଚାରିଥିଲ କିରି, ମୋ ବିନା ତୋ ବିନା ମୋ ସ୍ଥିତି ନାହିଁ, ନା ମୋ ବିନା ତୋ ସ୍ଥିତି ନାହିଁ, ନା ନା ପ୍ରଭୁ ମୁଁ ତମ ଭକ୍ତ, ମୋ ବିନା ତମ ସ୍ଥିତି ନାହିଁ। କହିଲେ କେମିତିକା, କହିଲେ କେଉଁ ନାଁ ତମେ ଭରିଛ କହୁନ, ନାମ ଅନନ୍ତ ଚ ଗୁଣ ଅନନ୍ତ, ଧାମ ଅନନ୍ତ ଚ ଭକ୍ତ ଅନନ୍ତ। ଏକଥା କପିଳ କହିଥିଲା ବେଳେ ହୁଏତ ଶାନ୍ତି ପର୍ବରେ ଭୀଷ୍ମ କହିଲେ ତମର କୁଆଡ଼େ ହଜାର ନାଁ, ଶ୍ରୀ ସହ ଶ୍ରୀ ଶ୍ରୀଦ ଶ୍ରୀନିବାସ ଶ୍ରୀବାହ ବନବିଭୁ, ଏଇ ନାଁ ଗୁଡ଼ିକ କହିଲା ବେଳେ ପ୍ରଭୁ କହିଲେ, ଆଚ୍ଛା ଆଚ୍ଛା ମୋର ଏତେ ଗୁଡ଼ାଏ ନାଁ ନା, ହଁ ନା ଯେଉଁ ନାଁ ନେବ ସବୁ ନାଁ ଖାଲି ମୋତେ ନେଇକିରି ପୁରା ତମ ନାଁ। କହିଲାରେ କେମିତି, ନା ତମ ନାଁ ଆର୍ତ୍ତତ୍ରାଣ ନା, ହଁ ନା ମୁଁ ଯଦି ଆର୍ତ୍ତି ହେଇନଥାନ୍ତି ତମକୁ କିଏ କାହିଁକି ଆର୍ତ୍ତତ୍ରାଣ କହୁଥାନ୍ତା ଭଗବାନ। କହିଲେ ଆହା ବଢ଼ିଆ ନାୟ ତ। କହିଲେ ତମ ନାଁ ପତିତ ପାବନ ନା, ହଁ ନା ମୁଁ ଯଦି ପତିତ ନ ହେଇଥାନ୍ତି ପ୍ରଭୁ ତମକୁ କିଏ କାହିଁକି ପତିତ ପାବନ କହୁଥାନ୍ତା। ତମ ନାଁ ଅନ୍ତର୍ଯ୍ୟାମୀ ନା, ହଁ ନା ମୋ ଅନ୍ତରରେ ଯଦି ଦୁଃଖ ନଥାନ୍ତା ତମକୁ କାହିଁକି କିଏ ଅନ୍ତର୍ଯ୍ୟାମୀ କହନ୍ତା। ତେଣୁ ସବୁବେଳେ ମୋ ସ୍ଥିତି ନେଇକିରି ତମ ସ୍ଥିତି। କହିଲେ ଆଚ୍ଛା ଠିକ୍ ଅଛି, ତେଣୁ ସେଇ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ତମର ସିନା ଇଏ ପତିତ ପାବନ ଲୀଳା, ଆଉ ସେଇ ଲୀଳାରେ ଯେଉଁ ବ୍ରହ୍ମ ପ୍ରତ୍ୟାବର୍ତ୍ତନ ଲୀଳା, ଏଇ ବ୍ରହ୍ମ ପ୍ରତ୍ୟାବର୍ତ୍ତନ ଲୀଳାର ଗୋଟାଏ ଅଙ୍ଗ ହେଉଛି ସେ ଅର୍ଦ୍ଧଶୋଷିଣୀ ବା ମାଉସୀ ମା ମନ୍ଦିର ପାଖରେ ଅଟକିବ, ପୋଡ଼ପିଠା ଟିକିଏ ଖାଇବ। ସେ ଯେଉଁ ପୋଡ଼ପିଠା ଖାଇବ ମା ଦେବ, ସେ ପୋଡ଼ପିଠାଟା କେମିତିକା ନା, ସେ ସ୍ନେହର ପୋଡ଼ପିଠା, ଶ୍ରଦ୍ଧାରେ ସମର୍ପଣ କରିବ ମାଉସୀ। ତେଣୁ ସେ ସ୍ନେହର ପୋଡ଼ପିଠା ଟିକିଏ ଖାଇବା ପାଇଁ ପ୍ରଭୁ ଗୋଟାଏ କଥା କ'ଣ ନା, ଇଏ ଯୋଗ ମାୟା ଅଙ୍ଗ ସମ୍ଭୂତା ପ୍ରଳୟ ଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ଇଏ ମାଆଟା କିଏ ନା, ଯେଉଁ ମାଉସୀ ମାଆର କଥା କହୁଛ ଇଏ କେଉଁଠୁ ଆସିଛି ନା, ଇଏ ମାଆ ଆସିଛି କେମିତି ନା, ସର୍ବଧର୍ମର ମୂଳାଧାର ସର୍ବଜୀବର ସ୍ୱରୂପ ସିଦ୍ଧିଦାତା ମୁକ୍ତିଦାତା ଅଧାଗଢ଼ା ହୋଇବି ସ୍ୱୟଂ ସମ୍ପୂର୍ଣ୍ଣ ସକଳ ବିଶ୍ୱର ଏକ ବିରାଟ ପ୍ରତିରୂପ ଆପଣ। ଆଉ ଆପଣଙ୍କର ରୂପ ରଙ୍ଗ ଆକାର ବେଶ ପୋଷାକ ପୂଜା ପାର୍ବଣ ଯାତ୍ରା ଉତ୍ସବ ଅନୁଷ୍ଠାନ ମନ୍ଦିର କ୍ଷେତ୍ର ସବୁ ତତ୍ତ୍ୱମୟ ତଥ୍ୟମୟ ଆଉ ରହସ୍ୟମୟ। ସେଇଥିପାଇଁ ତ ପ୍ରଭୁ ଶାସ୍ତ୍ର ଉଦ୍ଘୋଷଣ କରିଛି, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ହେଲେ ଠାକୁରେ ଠାକୁରେ ତମ ଗୋଟାଏ ପ୍ରଶ୍ନ ପ୍ରଭୁ, ତୁମେ କହିଲ କ'ଣ ନା, ନମାତା ଜନକ ଜନ୍ମ ନରୂପା ବୟବସ୍ତଥା ସର୍ବତତ୍ତ୍ୱମୟ ସାକ୍ଷାତ ବ୍ରହ୍ମାଣ୍ଡେ ପୁରୁଷୋତ୍ତମ। ତୁମେ ତ କହିଲ ତୁମର ମାତା ନାହିଁ, ପିତା ନାହିଁ, ଜାୟା ନାହିଁ, ଭଗ୍ନୀ ନାହିଁ, ସଖା ନାହିଁ, ସହୋଦର ନାହିଁ। ହେଲେ ପ୍ରଭୁ ଏ ମାଉସୀ କେଉଁଠୁ ଆଣିଲ, କେଉଁଠୁ ଆଣିଲ ମାଉସୀ ଇଏ ଶ୍ରୀବତ୍ସ ଖଣ୍ଡଶାଳ। କହିଲା ଏତେ ଦିନ ହେଲାଣି ମୋ ପାଖରେ ଆଲୋଡ଼ନ ନଥିଲା, ମୋ ଭିତରେ ସ୍ପନ୍ଦନ ନଥିଲା, ମୋ ହୃଦୟର ସ୍ପନ୍ଦନ ହୁଏତ ବନ୍ଦ ହେଇଯାଇଥିଲା, କିନ୍ତୁ ଧୀରେ ଧୀରେ ମୋ ହୃଦୟର ସ୍ପନ୍ଦନ ଖୋଲୁଛି, ମୋ ମନ ଆନନ୍ଦରେ ଭରିଯାଉଛି, ମୋ ଉପରେ ଉଡ଼ୁଥିବା ପତିତ ପାବନ ଆହୁରି ସୁନ୍ଦର ଭାବରେ ଉଡ୍ୟମାନ ହେଲାଣି। ତେଣୁ କେଉଁଠୁ ଆଣିଲ ମାଉସୀ, ମାଉସୀ କେଉଁଠୁ ଆଣିଲ ନା, ମହାପ୍ରଳୟ ସମୟରେ ରୋହିଣୀ କୁଣ୍ଡର ଜଳ ଯେତେବେଳେ ପୁଣି ରୋହିଣୀ କୁଣ୍ଡକୁ ଫେରିଆସିଲା ବେଳେ ଆଉ କିଛି ଜଳ ରହିଗଲା, ସେଇ ଜଳକୁ ଶୋଷଣ କରିବା ପାଇଁ ହୁଏତ ସେଦିନ ଶାସ୍ତ୍ରସମ୍ମତ ଭାବରେ ମା ଗୋବିନ୍ଦାଙ୍କ ବିହାରିଣୀ ମହାଲକ୍ଷ୍ମୀ ଠାକୁରାଣୀ ଯୋଗମାୟାଙ୍କୁ ପ୍ରାର୍ଥନା କରି ଡାକିଥିଲେ, ହେ ସୁଭଦ୍ରିକେ, ହେ ଶୁଭକାମ୍ପଲ୍ୟ ବାସିନୀ, ହେ ସର୍ବମଙ୍ଗଳ ମାଙ୍ଗଲ୍ୟ ଶ୍ରୀ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସ୍ୱଗୋତ୍ରରୁ ଯେଉଁ ଶକ୍ତି ଗୋଟିଏ ଜାତ କର, ସେଇ ଶକ୍ତି ହିଁ ପ୍ରଳୟଦକ ଜଳକୁ ପାନ କରୁ।